ଦେଖନ୍ତୁ ନିହାତି ଭାବରେ ମୌସୁମୀ ଆପଣ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ ଅଭିନେତା ଅଭିନେତ୍ରୀ ମାନେ ରହିଛନ୍ତି ନିର୍ମାତା ମାନେ ରହିଛନ୍ତି ବର୍ତ୍ତମାନ ସେମାନେ ବର୍ତ୍ତମାନ ଶେଷ ନିହାତି ଭାବରେ ଦିଆଯିବ ଏବଂ ସମସ୍ତଙ୍କର ଯେଉଁ ମନୋରଞ୍ଜନ କଂଗ୍ରେସ ଅଛି ଜଣେ ଅଭିନେତା ଅନ୍ୟ ଗୁଡ଼ିଏ ଯେଉଁ କଳାକାରଙ୍କୁ ମଧ୍ୟ ମାର୍ଗଦର୍ଶକ କରାଯାଇଛି ଯୁବପିଢ଼ିମାନଙ୍କୁ ସେମାନେ ମାର୍ଗଦର୍ଶନ ଦେଇଛନ୍ତି କିଭଳି ଭାବରେ ସେମାନେ ଅଭିନୟ କରିବେ ସେମାନଙ୍କୁ ମଧ୍ୟ କହିଛନ୍ତି ସିଧାସଳଖ ଭାବରେ ଗୋଟେ ଶୋକାକୂଳ ପରିବେଶ କହିପାରିବା ମୌସୁମୀ ଏଠି ଖେଳିଯାଇଛି ନିହାତି ଭାବରେ ଆମେ କହିପାରିବା ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖଦ ପରିବେଶ ଖେଳରେ ଶେଷ ଦର୍ଶନ କରୁଛନ୍ତି ପରିବାରବର୍ଗ ରହିଛନ୍ତି ପରିବାରଚନ୍ଦ୍ର ରାୟ ରହିଛନ୍ତି ସମସ୍ତେ ରହିଛନ୍ତି ଚନ୍ଦ୍ର ରାୟଙ୍କ ସମସ୍ତ ତାଙ୍କର ଯେଉଁ ସହପାଠୀ ରହିଛନ୍ତି ତାଙ୍କ ସମସ୍ତେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କ ମନରେ ଗୋଟେ ଦୁଃଖଦ ପରିବେଶ ଖେଳିଯାଇଛି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଠି ଯେଉଁ ଶେଷକୃତ ସମ୍ପନ୍ନ କରାଯିବ ଶେଷ ଦର୍ଶନ ଚାଲିଛି ଏବଂ ମହାବିଦ୍ୟାଳୟରେ ତାଙ୍କର ଯେଉଁ ରହିଛନ୍ତି ତାଙ୍କର ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ସେମାନେ ଦର୍ଶନ କରିବେ ନିହାତି ଭାବରେ ଆମେ ମ୍ୟାଡ଼ାମ୍ ପଛକୁ ଭାଇ ଭଲ ଆସୁଛି ଛଡ ହଁ ଆରେ କ'ଣ ମୁଁ କ'ଣ କହିଲି ଭାଇ ଏଇ ସିଏ ହଲୁଛନ୍ତି ବା ସାର୍ ସେଇଠି ତଳେ ଦିଅନ୍ତୁ ସାର୍ ତଳେ ଦିଅନ୍ତୁ ବିଜୟ ତଳେ ଦିଅନ୍ତୁ ତଳେ ଦିଅନ୍ତୁ କ୍ୟାମେରା ନେଇକି ପଳାଇ ଇଏ ଛାଡ଼ୁ ଉଠିବାକୁ ପଡ଼ିବ ଆଉ ତୋ ଲେଲା ଆଉ କ'ଣ କରିବା ସମସ୍ତେ ଲେଲା କ'ଣ କରିବା
Hey,
डिस्टेंस करो नहीं जीवो अरे हेडरूम का तो क्या है जी पसीज के लाइक नहीं जीवो तुम्हारा तो स्टील फोटो अच्छी है और रही फोन करना।